ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି କିଛି କହିବି ବୋଲି ଭାବିଲି। ଯେହେତୁ ମୁଁ ଜଷ୍ଟ ଭାବିଛି କି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିଛି କଥା ହଉ, କିଛି କବିତା ହଉ, ମାନେ ମୋ ଦ୍ୱାରା ଯାହା ସମ୍ଭବ ମୁଁ କିଛି ଆପଣମାନଙ୍କ ଆଗକୁ ଆଣିବାକୁ ଚାହୁଁଛି। ମୁଁ ମାନେ ଯେମିତି କବିତା ହଉ କିମ୍ବା ଯେକୌଣସି ସାୟରୀ ହଉ, ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଆଉ ତାପରେ ହେଉଛି ମାନେ ମାନେ ଆଜିକି ଠିକ୍ ବର୍ଷେ ହେଇଗଲାଣି, ଆମେ ଯେତେବେଳେ ନାଇନ୍ଥ 10th କ୍ଲାସ୍ରେ ପଢ଼ୁଥିଲୁ, ଆମର ବି ସୁରଭି ହେଉଥିଲା, ଆମେ ବି ପ୍ରାକ୍ଟିସ୍ କରୁଥିଲୁ। ସାର୍ମାନଙ୍କର ମଜା, ଆଶୀର୍ବାଦ ଆମମାନଙ୍କୁ ବହୁତ ହି ବହୁତ ହି ମାନେ ଏତେ ମାନେ ଆପଣ ବୁଝିପାରିବେନି ସେ ଫିଲିଙ୍ଗସଟା। ଆଉ ମୁଁ ତ ମୋ ଜୀବନରେ ମୁଁ ସାର୍ ମାନେ ଜିତୁ ସାର୍ ଆଉ ଗୁରୁମା, ସେ ଦୁଇ ଜଣ ତ ମୋ ଭଗବାନ। ମୋ ସାର୍ ଗୁରୁମା ନୁହନ୍ତି, ତାଙ୍କ ଦୁଇ ଜଣଙ୍କୁ ବହୁତ ଭଲ ପାଏ। ଆଉ ସାର୍ ଗୁରୁମା ସବୁବେଳେ କହନ୍ତି କି ବରଗଛ ଯେମିତି ଥାଏ ସେ ସେମିତି ଥାଏ, କିନ୍ତୁ ଚଢ଼େଇମାନେ, ଆମେମାନେ ହେଉଛୁ ଚଢ଼େଇ, କିନ୍ତୁ ପ୍ରତି ବର୍ଷରେ କିଛି ଚଢ଼େଇମାନେ କ'ଣ ତାଙ୍କ ବସା ତିଆରି କରନ୍ତି ଆଉ ପୁଣି ଭାଙ୍ଗି ଦେଇକି ସେ ବସାକୁ ସେ ମାନେ ବଡ଼ ହେଇଗଲା ପରେ ସେ ପୁଣି ଚାଲିଯାଆନ୍ତି। କିନ୍ତୁ ମୁଁ ବି ସେମାନଙ୍କ ଭିତରୁ ଗୋଟେ ଚଢ଼େଇ। କାହିଁକି କେଜାଣି ପୁଣି ସେ ବରଗଛ ପାଖକୁ ଯିବା ପାଇଁ ମୋ ମନ ବିକଳ ହେଉଛି। ପୁଣି ସେଇ ସ୍ନେହ, ସେଇ ଆଶୀର୍ବାଦ, ସେ ଭଲ ପାଇବାକୁ ପାଇବା ପାଇଁ ମୋ ହୃଦୟ କାନ୍ଦୁଛି, ମୋ ହୃଦୟ ଝୁରୁଛି। ମୁଁ ସେମାନଙ୍କୁ ବହୁତ ଭଲ ପାଏ, ବହୁତ ହିଁ ବହୁତ ହିଁ ଭଲ ପାଏ। ଇଭିନ୍ ସାର୍ ଗୁରୁମାଙ୍କ ଚେହେରା ମୋ ସାମ୍ନାକୁ ଚାଲି ଆସିଲେ ମାନେ ମୋ ଭିତରେ ଯଦି ହଜାରେ ଦୁଃଖ ଥାଏ, ମୁଁ ସାଙ୍ଗେ ସାଙ୍ଗେ ହସିଦିଏ। ଆଉ ସେ ଦୁଇ ଜଣଙ୍କ ମାନେ ମୁଁ